ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଇଟା ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ନିଶ୍ଚିତ ଦେବେ। ମୁଁ ଏବେ ଗାଧୋଇକି ଆସିଲି। ଏବେ ଟିକେ ସିନ୍ଦୁର ଲଗେଇକି ଶୃଙ୍ଗାର ହେବି। ତାପରେ ଠାକୁର ପୂଜା କରିବା ପାଇଁ ଯିବି। ତାପରେ ଠାକୁର ପୂଜା କରିସାରିଲା ପରେ ମୋର ଅନ୍ୟାନ୍ୟ କାମ କରିବି। କି ଆପଣମାନେ ଯେତେବେଳେ ଗାଧୋଇବାକୁ ଯାଉଛନ୍ତି, ପ୍ରଥମେ ମୁଣ୍ଡ କୁଣ୍ଡେଇ ଦିଅନ୍ତୁ ଆଉ ତାପରେ ଗାଧୋଇବାକୁ ଯାଆନ୍ତୁ। କାରଣ ଗାଧୋଇ ସାରିଲା ପରେ ଆଉ ଥରେ ମୁଣ୍ଡ କୁଣ୍ଡେଇକି ଠାକୁର ପୂଜା କରନ୍ତିନି। ତ ଚୁଟିରେ ହାତ ଲାଗିବ, ଚୁଟିରେ ତେଲ ଲାଗିଥିବ, ସେଥିପାଇଁ। ତ ପ୍ରଥମେ ମୁଣ୍ଡ କୁଣ୍ଡେଇ ଦେବେ, ତାପରେ ଗାଧୋଇ ଆସିବେ, ତାପରେ ହେଲା ସିନ୍ଦୁର ଲଗେଇକି ଶୃଙ୍ଗାର ହେଇକି ତାପରେ ଠାକୁରଙ୍କୁ ଠାକୁର ପୂଜା କରିବା ପାଇଁ ଯିବେ ଆଉ ମୁଣ୍ଡରେ ପାନିଆ ଲଗେଇବେ। ଠିକ୍ ଅଛି, ଏବେ ଫାଇନାଲ୍ ଚାଲନ୍ତୁ, ଆମେ ଠାକୁର ପୂଜା କରିକି ଆସିବା। ଆମ ଠାକୁର ଘର ଜଗନ୍ନାଥ ଠାକୁର ଆଉ ବାକି ସବୁ ଠାକୁର ଅଛନ୍ତି। କାଲି ପୂଜା କରିଥିଲି, ଭୋଗ ଲଗେଇଥିଲି, ତ ସେଇ ସବୁ କଢ଼ା ହେଇନି। ଆଉ ମୋର ଏଇଟା ଯେହେତୁ ପ୍ରଥମ ବ୍ଲଗ୍ ଭିଡ଼ିଓ, ମୁଁ ଭାବିଲି କି ଠାକୁର ଘର ହିଁ ଆରମ୍ଭ କରିମି, କାରଣ ମୋତେ ଠାକୁରଙ୍କ ଉପରେ ବହୁତ ହିଁ ଭଲ ପାଇବା ଆଉ ବିଶ୍ୱାସ, ଭରସା ସବୁ କିଛି ଅଛି। ମୁଁ ଟିକେ ଠାକୁର ପ୍ରେମୀ। ମୋତେ ଟିକେ ଗୁଗୁ, ଦେଖିଆ ହାତରେ କ'ଣ ଧରିଛ? ଭୋଗ। ଠାକୁର ପୂଜା ନ ହଉଣୁ ସେ ଆସିକି ଭୋଗ କାଢ଼ିକି ନେଇଗଲାଣି। ସିଏ ହେଲା ଆମ ଘରର ପ୍ରଥମ କୁନି ଠାକୁର। ଟିକେ ହାଏ କହିଦିଅ, ନମସ୍କାର କହିଦିଅ। ହେଇ ପଳେଇଲା। ତ ଫାଇନାଲି ମୁଁ ଠାକୁରଙ୍କ ଦେହରେ ସବୁ ଫୁଲ କାଢ଼ିଦିଏ। ଆଉ ଠାକୁରଙ୍କ ଦେହରୁ ଫୁଲ କାଢ଼ିଲା ବେଳେ ବେଶୀ ଆଙ୍ଗୁଳିଟେ ଆଦୌ ବି ଲଗେଇବେନି। ଆଉ ଫୁଲ ଲଗେଇଲା ବେଳେ ମଧ୍ୟ ଆଉ କାଢ଼ିଲା ବେଳେ ମଧ୍ୟ ବେଶୀ ଆଙ୍ଗୁଳିଟେ ଲଗେଇବେନି। ତ ଫାଇନାଲି ମୁଁ ଏବେ ସବୁ ଫୁଲ ଆଉ ତୁଳସୀ ପତ୍ର ତୋଳି ଆଣିକି ରଖିଦେଲି ପୂଜା ପାଇଁ। ଆଉ ଚଉରାରେ ପାଣି ଦେଇ ଆସିଲି ଆଉ ବେଲଗଛ ମୂଳରେ ପାଣି ଦେଇ ଆସିଲି ଆଉ ଏସବୁ ଠାକୁରଙ୍କ ପାଇଁ ନେଇ ଆସିଲି। ଶେଷରେ ମୋର ପୂଜା ସରିଗଲା। ଜଗନ୍ନାଥ ଠାକୁରଙ୍କୁ ତୁଳସୀ ଆଉ ଫୁଲ ଦେଇ ସଜେଇଦେଲି ଆଉ ଗଣେଶ ଠାକୁରଙ୍କୁ ଦୁବ ଆଉ ଫୁଲ ଦେଇ ସଜେଇଦେଲି। ଭୋଳାନାଥଙ୍କୁ ବେଲପତ୍ର ତା ସହିତ ଫୁଲ ଆଉ ଆଉ ସବୁ ନାରାୟଣଙ୍କର ଯେତେ ବି ସବୁ ଅବତାର ଅଛି, ତାଙ୍କୁ ସବୁ ତୁଳସୀ ପତ୍ର ଦେଇ ପୂଜା କରିଦେଲି। ଏବେ ମୁଁ ତ ଗଣପତି ବାବାଙ୍କୁ ମୋର ଭାଇ ମାନିକି ପୂଜା କରେ ଆଉ ଜଗନ୍ନାଥ ଠାକୁରଙ୍କୁ ମୋର ପୁଅ ଆଉ ଭୋଳାନାଥଙ୍କୁ ମୋର ବାପା ହିସାବରେ ପୂଜା କରେ ଆଉ ସବୁ ଦେବତା ଦେବୀ ଦେବତାଙ୍କୁ ମୋର ପୂଜା କରେ ସେମିତି। ଆଉ ଆଉ ହନୁମାନଜୀଙ୍କୁ ମଧ୍ୟ ମୋର ଭାଇ ହିସାବରେ ମାନି ପୂଜା କରେ। ତାଙ୍କ ପାଖରେ ନାଲି ଫୁଲ ଆଉ ତୁଳସୀ ପତ୍ର ଦେଇଛି, କାରଣ ହନୁମାନଜୀଙ୍କୁ ବି ତୁଳସୀ ପତ୍ର ଦିଆଯାଏ ମନ୍ଦିରରେ ଦେଖିଛି ଆଉ ସେଥିପାଇଁ ମୁଁ ଲଗେଇଦିଏ। ଆଉ ଏସବୁ ପୂଜା ସରିଗଲା। ତ ଏବେ ମୋର ପୂଜା ସରିଗଲା। ମୁଁ ପ୍ରତିଦିନ ଯେମିତି କରେ, ଆଜି ବି ସେମିତି କଲି। କୁଶ ଆସନଟିକୁ ଉଠେଇଲି, ତା ତଳେ ପାଣି ଟିକେ ଛିଞ୍ଚି ସେ ପାଣିକୁ ଆଣି ନିଜ ମଥାରେ ଲଗେଇଲି ଆଉ ଓମ୍ ଶକ୍ରାୟ ନମଃ, ଓମ୍ ଇନ୍ଦ୍ରାୟ ନମଃ ବୋଲି କହିଲି। ତାପରେ ଆସନଟିକୁ ସାଇଜ୍ କରିକି ତା ଜାଗାରେ ରଖିଦେଲି। ଚନ୍ଦନ ଟିକେ ଆଣି ମୋ ମଥାରେ ଲଗେଇଲି ଆଉ ଗଳାରେ ଲଗେଇଲି। ତ ଏବେ ରହୁଛି। ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ।